ଏହି ଭିଡିଓ କେବଳ मनोरंजन ପାଇଁ କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଡରରେ ମୋ ଝାଳ ବାହାରି ପଡିଲାଣି। ଜେଜେମା କଣ ହେଲା ବେ ଟୋକା? ମତେ ଉପରକୁ ନେ। ଟୋକା ଖଣ୍ଡକ ବସେଇ ଦବନି। ମୋ ହାତକୁ ଭଲିକି ଧ। ଜେଜେମା ତୁ କଣ ଏମିତି ଦୌଡ଼ିକି ଆସିଲୁ? ତୋର ପା ଆଣ୍ଠୁ ଦରଦ ହଉଥିଲା। ତୁ ବା ଚାଲି ପାରୁଥିଲୁନି, ତୁ ଛୁଟେଇ ଚାଲୁଥିଲୁ। ତୁ ଏତେ ଜୋରରେ ଦୌଡ଼ିକି କେମିତି ଆସିଲୁ? କାଇଁ ବେ ଟୋକା, ମୁଁ କେତେବେଳେ ଦୌଡ଼ିକି ଆସିଲି? ମୁଁ ଦେଖିଛି ତୁ ଖିଦି ହେଇକି ଦୌଡୁଥିଲୁ। ଏମିତି ଦୌଡୁଥିଲୁ ଯେମିତି ଗୋଟେ ଭୂତ ଦେଖିଦେଇଛୁ। ମୁଁ ଭୂତକୁ ଡରେନି। ଜେଜେମା ତୁ ସତରେ ଭୂତକୁ ଡରୁ ନା? ନା ବେ ଟୋକା, ମୁଁ ଜମା ଡରେନି। ମୋ ଜେଜେମା ଭୂତକୁ ଡରେନି ଲେ। ମୋ ଜେଜେମା ବହୁତ ଇଜ୍ଜତ ଅଛି, ଆମର ନାହିଁ। ତତେ ଆଜି ମୁଁ ଦି ଅକ୍ଷରିଆ ଭାଷା କହିବି। ମ୍ୟାଡାମ ଆପଣ ସିଲେକ୍ଟ ହେଲେ, ନେକ୍ସଟ ରାଉଣ୍ଡ ରେ ଆହୁରି ଭଲ କରିବେ। ମୋର ଫୁଲ ଦରକାର ନାହିଁ, ମୁଁ ତମ ମାନଙ୍କୁ ଆଜି ଶୋଧିବି ଏଇଠି। ଆରେ ମ୍ୟାଡାମ ଆମେ ଦି ପଇସା ପାଇଁ ଏମିତି କରୁଛୁ, ଆପଣ ଆମ ଇଜ୍ଜତ ନେବେ ନା କଣ ଏଠି? ଆପଣ ତ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଲେ, ମୋର ନେକ୍ସଟ ରାଉଣ୍ଡ କୁ ଯିବା ଦରକାର ନାହିଁ। ମୁଁ ତମ ତିନି ଜଣଙ୍କୁ ଶୋଧିବି, ଏଇଠି ଶୋଧିବି, କ୍ୟାମେରା ଆଗରେ ଶୋଧିବି। ସାଇଲେଣ୍ଟ। 2024 ରଜର ରାଣୀର ୱିନର ହେଲେ ସବିତା ଖୁଣ୍ଟିଆ। ଆଜି ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ସହ সোনার মুকুଟ ପ୍ରଦାନ କରାଯାଉଛି। ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? ବାରବାଟୀ ଷ୍ଟାଡିୟମର ମୁଣ୍ଡି ମରା ହେଇଛି? ଆରେ ହଁ, ଏମିତି ମରା ଯାଇଛି ପରା। ଆପଣ କୁହନ୍ତୁ କିଏ ମୁଣ୍ଡି ମାରିଥିଲେ? ସାର୍, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମୁଣ୍ଡି ମରା ଯାଉଥିଲା ସେତେବେଳେ ମୁଁ ସେଇଠି ଥିଲି। ପ୍ରଥମ ଦିନ ଧୋନି ଆସିଥିଲା ମୁଣ୍ଡି ମାରିବ ବୋଲି, ହେଲେ ସେଦିନ ପ୍ରବଳ ବର୍ଷା ହେଲା, ସେଠୁ ସେ ପଳେଇଲେ। ତାପର ଦିନ ବିରାଟ କୋହଲି ଆସିଲା, ସେଦିନ ବହୁତ ଜୋରରେ ଖରା ହେଲା, ସେ ବି ସେଠୁ ପଳେଇଲା। ତୃତୀୟ ଦିନ ଧୋନି, ବିରାଟ ଓ ତେନ୍ଦୁଲକର ତିନି ଜଣ ମିଶି ଆସିଲେ। ଧୋନି ସିମେଣ୍ଟ ଗୋଳେଇଲା, ବିରାଟ ମୁଣ୍ଡି ମାରିଲା, ଆଉ ତେନ୍ଦୁଲକର ମସଲା ବୁହା ବୁହି କାମଟା କରିଦେଲେ ଆଉ। ଭୁଲ ଆନ୍ସର। ବାରବାଟୀ ଷ୍ଟାଡିୟମର ମୁଣ୍ଡି ନାହିଁ। ସାର୍ କହିଲେ ପରା ଅଛି, ସେ ମଜାକରେ କହିଲେ। ଆଉ ଆପଣ କଣ ଭାବୁଛନ୍ତି ମୁଁ ସତରେ କହୁଛି? ମୁଁ ବି ମଜାକ କରୁଛି। କିଏ ଅଛନ୍ତି? ଆଜ୍ଞା, ଘରେ କେହି ଅଛନ୍ତି କି? ବେଶୀ କଥା କହନା, ତତେ ମୁଁ ଯାହା କହୁଛି ସେଇଟା କର, ଯାହା ହବ ମୁଁ ବୁଝିବି। ଆଜ୍ଞା ମାଉସୀ, ଟିକେ ଶୁଣନ୍ତୁ। ତୁ କେବଳ ଗୋଟିଏ କାମ କର, ମୋ ଯାତ୍ରା ଚ୍ୟାନେଲ ଟାକୁ ରଖିକି ଆଉ ସବୁ ଚ୍ୟାନେଲ କାଟିଦେ। ଆଜ୍ଞା ଆପଣ ଟିକେ ମୋ କଥା ଆଗ ଶୁଣନ୍ତୁ, ଆପଣ ଯାତ୍ରା କଥା ପରେ କଥା ହେବେ। ରୁହ ମୋ ଦିଦି, ମୋ ଘରେ ପାଣି ଆଣ୍ଠୁଏ, ମୁଁ ତମ କଥା ଶୁଣିବି। ହଁ ତୁ ଶୁଣ, ଟିଭିଟାରେ ଯେତେକ ସିରିଏଲ ଚ୍ୟାନେଲ ଅଛି ସବୁ ଚ୍ୟାନେଲ କାଟିଦବୁ, ଗୋଟେ ବି ରଖିବୁନି। ସିରିଏଲ ଟା ନା କଣ ତ? ହଁ, ଟିକିଲି ଆଖିର ଅଧିକାର, ଆଉ ସେ ମମତା ସିରିଏଲ ସବୁ କାଟିଦେ। ଆରେ ଦିଦି ତମେ ଏଠି? ସାର୍ ଯାହା ହଉ ଆପଣ ଆସିଲେ।